प्रथमे केते खुशी अछंती कोंतु? थैंक यू सो मच। खुशी बहुत अच्छी, बहुत चेष्टा रे कृतकार्य होची। थैंक यू सो मच। 240 नंबर रैंक रे रहिबे बोली आशा रखिथिले? रैंक रो भाबी नथिली। अच्छा, सिविल सर्विस पई मोर स्टार्टिंग रो इच्छा थिला, तो रैंक नाही, मु गोटे जॉब पई गोटे इच्छा रखी थिली कि सेवा मनोवृत्ति रे मु जॉब पई प्रिपेयर हे थिली। अन्य मनंकु कोण कहिबे? आपण त आज सफलता पाइछन्ते, बेस खुशी अछन्ते, किंतु अन्य मनंकु कोण कहिबे जे माने आशाई रहिछन्ते, जे माने सफलता पाइबाकु चाहौछन्ते, सेमानकु कोण मेसेज देबे? जो माने प्रिपेयर करुचंती आस्पिरेंट्स माने अछंती, मु सेमानंकु कहिबी कि प्रथमे तो निजो उपरे भरोसा करिवार अछि। ता छडा बहुत जन सपोर्ट करिवे, बहुत जन अपोज भी करिवे। निजो उपरे भरोसा रखिकि जदि लागुचि कि निजे करिपारिवे तो निजे प्रिपेयर करिवार अछि। तो गोटे टाइम आसिबो जेतेबेले सपोर्ट रे बहुत लोक संख्या कमी जिबे, सेही टाइम रे बे निजे निजको सपोर्ट करिवार अछि। तथा प्रशासनिक अधिकारी भापरे आपण काम करिबे, लोकंक सेवा करिबे, ये स्वप्न आपणकर आज साकार होइछि, किंतु केमिति लोकंक सेवा करिबे, लोकंक निकटरे केमिति पहुँचिबे, कोन इच्छा रखिछन्ति, मनरे कोन अछि? ଆଜ୍ଞା ମ୍ୟାଡ଼ାମ, ମୋ ସୋସିଓଲୋଜି ମୋର ଅପସନାଲ ଥିଲା, ତ ସେଇଠୁ ମୁଁ ଟ୍ରାଇବାଲ ରିଲେଟେଡ୍ ଜିନିଷ ଆମର ପଢା ହୁଏ। ତା ସହିତ ଏଲ୍ଡରଲି ପିପଲ ଯେଉଁମାନେ ଅଛନ୍ତି ଆଜିକାଲି, ସେଇମାନେ ମୋଷ୍ଟଲି ନେଗ୍ଲେକ୍ଟେଡ୍ ସେକ୍ସନ ଅଛି। ତ ଆଇ ୱାଣ୍ଟ ଟୁ ୱାର୍କ କି ମୁଁ ସେଇମାନଙ୍କ ପାଇଁ, ସେଇ ଯେଉଁ ଡିପ୍ରାଇଭ୍ଡ ସୋସାଇଟି ଅଛି ଟ୍ରାଇବାଲ ଏରିଆରେ, ଆଣ୍ଡ ଅଲସୋ ଏଲ୍ଡରଲି ପିପଲ ପାଇଁ, ଯେଉଁଟା ସେମାନେ ଆଜିକାଲି ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ଆସିଲାଣି। ଫର ଏକ୍ଜାମ୍ପଲ ଏମ୍ପ୍ଟି ନେଷ୍ଟ ସିଣ୍ଡ୍ରୋମ ଗୋଟେ ଅଛି, ତ ବହୁତ ସାରା ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ଆଡ୍ରେସ୍ ହେଇପାରୁନି, କାରଣ ଲୋକମାନେ ଏବେ ପର୍ଯ୍ୟନ୍ତ ଆୱେର୍ ନାହାନ୍ତି କି ଏଲ୍ଡରଲି ପିପଲ ଯେଉଁମାନେ ଅଛନ୍ତି ସେମାନେ କେତେ ପ୍ରକାର କେତେ ଟାଇପ୍ର ମେଣ୍ଟାଲି ହାରାସ ହେଉଛନ୍ତି, ଫାଇନାନ୍ସିଆଲି ହାରାସ ହେଉଛନ୍ତି। ତ ଆଇ ଥିଙ୍କ ଦ୍ୟାଟ୍ ସେକ୍ସନ ଅଫ୍ ଦ ସୋସାଇଟି ମଷ୍ଟ ବି ଆଡ୍ରେସ୍ଡ। ସୋ ଆଇ ସୁଡ୍ ୱାର୍କ ଫର ଟ୍ରାଇବାଲ ଆଣ୍ଡ ଏଲ୍ଡରଲି ପିପଲ ଆଜ୍ ଅଫ୍ ମାଇ ଚଏସ୍। ଅଦରୱାଇଜ ମୋର ଯାହା ବି ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍ ମୋତେ ଆସାଇନ୍ ହେବ, ମୁଁ ତାକୁ ପୂର୍ଣ୍ଣ ପୂର୍ଣ୍ଣ ଅନ୍ତରରୁ ସେଇଟାକୁ କରିବାକୁ ଟ୍ରାଏ କରିବି। ଆପଣଙ୍କର ବେଷ୍ଟ ଦେବେ, ଆପଣ ଆପଣଙ୍କର 100% ଦେବେ, ଏକଥା ଆପଣ କହୁଛନ୍ତି, କିନ୍ତୁ ଯେତିକି ଆମ ପାଖରେ ତଥ୍ୟ ରହିଛି, ଯଦିଓ ମୁଁ ଭୁଲ ନୁହେଁ, ଆପଣଙ୍କ ପରିବାରରେ ଆପଣଙ୍କର ବାପା କର୍କଟ ରୋଗରେ ପୀଡ଼ିତ, ତ ପରିବାରରେ କେମିତି, ତା ସହିତ ପରିବାରରେ କେମିତି ଆପଣ ପ୍ରତିକ୍ରିୟା କ'ଣ ଦେଖିଲେ, କେତେ ଆପଣଙ୍କୁ ଅସୁବିଧା ହେଉଥିଲା, ନା ସେଇ ଅସୁବିଧା ଭିତରେ ବି ଆପଣଙ୍କର ଜିତ ଥିଲା ଯେ ସଫଳତା ପାଇବେ, ସ୍ୱପ୍ନ ଥିଲା, ଆଜି ସଫଳତା ପାଇଛନ୍ତି? ମୋ ବାପା ଆର୍ମିରେ କ୍ୟାପ୍ଟେନ୍ ଥିଲେ, ତ ମୁଁ ଷ୍ଟାର୍ଟିଂରୁ ମୋତେ ବହୁତ ଫ୍ରିଡମ୍ ମିଳିଛି ପାଠ ପଢ଼ିବାରେ। ମୋ ମା ବହୁତ ଆଡ଼ଭାନ୍ସ ମାଇଣ୍ଡସେଟ୍ର, ବର୍ତ୍ତମାନ ମଧ୍ୟ ମ୍ୟାଡ଼ାମ ମୁଁ ହସ୍ପିଟାଲରେ ହିଁ ଅଛି, ବାପା ଆଡ଼ମିଟ୍ ଅଛନ୍ତି, ତ ମୁଁ ତାଙ୍କ ପାଖରେ ହିଁ ଅଛି। ତ ତାଙ୍କର ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେଇଥିଲା 2 ବର୍ଷ ହେବ, ତ ସେଇଟା ବରାବର ଚାଲୁଥିଲା, ଆଣ୍ଡ ମୁଁ ତାଙ୍କୁ ପୁରା ଟାଇମ୍ ଦଉଥିଲି, ଆଣ୍ଡ ସେଇଥିରୁ ବି ମୁଁ ଟାଇମ୍ ବାହାର କରି ପଢ଼ି ଦଉଥିଲି। ତା ଛଡ଼ା ମୁଁ ଗୋଟେ ଜବ୍ରେ ବି ଜଏନ୍ କରିଥିଲି, ପ୍ରାଇଭେଟ୍ ସେକ୍ଟରରେ ବି ଏବେ ବି ଅଛି। ତା ଛଡ଼ା ମୁଁ ଘରର ବି ଧ୍ୟାନ ନିଏ, ଆଉ ମୋର ମୋଷ୍ଟଲି ହେଉଛି ମୁଁ ରାତି ସମୟରେ ପଢ଼ିଦିଏ, ତ ମୁଁ ମୋଷ୍ଟଲି ଟାଇମ୍ ବାହାର କରି ପଢ଼ିଦିଏ। ଆଣ୍ଡ ମୋର ବାପା ମା ଭାଇ ଭାଉଜ ଆମ ଘରେ ଅଛନ୍ତି, ଆଉ ସମସ୍ତେ ବହୁତ ସପୋର୍ଟିଭ ବି ଥିଲେ। ଆଉ ମୋର ଷ୍ଟାର୍ଟିଂରୁ ମୋ ମା ହିଁ ମୋର ପୁରା ଇନ୍ସପିରେସନ୍ ଥିଲେ, ଆଉ ସିଏ ହିଁ ମୋତେ ପୁରା ପୁଶ୍ କରିଥିଲେ, ମୋର ଥ୍ରୁ ଆଉଟ୍ ମାଇ ଏକାଡେମିକ୍ସ ସି ଅଲୱେଜ୍ ପୁଶ୍ଡ ମି କି ସବୁବେଳେ ଫାଷ୍ଟ ହବାର ଅଛି, ସବୁବେଳେ ବେଷ୍ଟ ଯୋଉଟା ବି ଲାଇଫର ଅଛି, ଯାହା ବି ତତେ ବେଷ୍ଟ ଅଛି ଲାଇଫର ତାକୁ ଆଚିଭ୍ କରିବାର ଅଛି। ତ ସିଭିଲ ସର୍ଭିସର ସ୍ୱପ୍ନ ବହୁତ ଜଣ ଦେଖେଇଥିଲେ। ତା ଛଡ଼ା ମୋର ଜଣେ ଗୁରୁ ଅଛନ୍ତି ରଶ୍ମି ରଞ୍ଜନ ସାହୁ, ଆଉ ତାଙ୍କର ଫ୍ୟାମିଲି ସେ ବି ସବୁବେଳେ ସପୋର୍ଟ କରିଥିଲେ, ମୋତେ ବହୁତ ସପୋର୍ଟ ମିଳିଛି। ଆଣ୍ଡ ମୋଷ୍ଟଲି ମୁଁ କହିବି କି ସପୋର୍ଟ ସବୁଠୁ ମିଳିବ, ନିଜର ଆତ୍ମବିଶ୍ୱାସ ରଖିକି ନିଜେ ନିଜକୁ ସପୋର୍ଟ କରିବାର ଅଛି ଏଇ ଜର୍ଣ୍ଣିରେ ସକ୍ସେସଫୁଲ ହେଲେ ହେବାକୁ ହେଲେ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଏଇଟା ଜଷ୍ଟ ଏକ୍ଜାମ ଆମେ କ୍ଲିୟର କରୁଛୁ, ଆକ୍ଚୁଆଲି ସକ୍ସେସ ସେତେବେଳେ ହେବ ଯେତେବେଳେ ଆମେ ସୋସାଇଟି କି ଏଇ ଏକ୍ଜାମର ଏଇ ଯେଉଁ ଜବ୍ର ଥ୍ରୁରେ ଆମେ କିଛି ଗିଫ୍ଟ କରିପାରିବୁ, କାହିଁକି ନା ୟୁନିଭର୍ସ ସବୁବେଳେ ଗିଭ୍ ଆଣ୍ଡ ଟେକ୍ର ରିଲେସନରେ ବେଷ୍ଟ।
ତ ମତେ ଯଦି ୟୁନିଭର୍ସ କିଛି ଗୋଟେ ଦେଇଛି, କିଛି ଗୋଟେ ପୋଷ୍ଟ ଦେଇଛି, କିଛି ଗୋଟେ ଅଥରିଟି ଦେଇଛି କିଛି କରିବାର, ଯଦି ମୁଁ ସେଇଟାକୁ ଦେଇପାରୁଛି ୟୁନିଭର୍ସକୁ, ସୋସାଇଟିକୁ, ଦେନ୍ ଇଟ୍ ୱିଲ୍ ବି ସକ୍ସେସଫୁଲ ଇନ୍ ଦ ରାଇଟ୍ ୱାର୍ଡ଼ସ ଆଜ୍ ୱେଲ୍ ଆଜ୍ ଇନ୍ ଦ ସ୍ପିରିଟ୍ ଓକେ ଶ୍ରଦ୍ଧା, ଆପଣ ଖୁବ୍ ସୁନ୍ଦର କଥା କହୁଛନ୍ତି, ଖୁବ୍ ସୁନ୍ଦର କଥା ବି କହିଲେ ଯେ ଯେଉଁମାନେ ଅନ୍ୟମାନେ ଆଶାୟୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ବେଶ୍ କାମ ଦେବ। ଆପଣ କହିଲେ କି ଯେ ଆପଣଙ୍କ ମାଆ ସବୁବେଳେ ଆପଣଙ୍କୁ ପୁଶ୍ କରନ୍ତି ଆଗକୁ ଯିବାକୁ, ସବୁବେଳେ ଆପଣଙ୍କର ମାଆ ଇନ୍ସପିରେସନ୍ ରହିଛନ୍ତି। ଆପଣଙ୍କ ବାପାଙ୍କ ପାଖରେ ଏବେ ଆପଣ ଅଛନ୍ତି, ମେଡ଼ିକାଲରେ ଆପଣ ଅଛନ୍ତି, ଆପଣଙ୍କ ବାପା କର୍କଟ ରୋଗରେ ପୀଡ଼ିତ। ବାପାଙ୍କୁ ଯେତେବେଳେ ଏ ଖୁସି ଖବର ପହଞ୍ଚିଲା, ତାଙ୍କ କାନରେ ପହଞ୍ଚିଲା, ସେ ପ୍ରଥମ ଶବ୍ଦ କ'ଣ ଥିଲା, ପ୍ରଥମ ସେଣ୍ଟେନ୍ସ କ'ଣ ଥିଲା? ବାପା, ମୁଁ ଆକ୍ଚୁଆଲି ଯେବେଠୁ ଇଣ୍ଟରଭ୍ୟୁ ଦେଇଥିଲି, ମୋ ବାପା ପୁରା କନଫିଡେଣ୍ଟ ଥିଲେ କି ତୋର ହେଇଯିବ। କାରଣ ଆର ଥର ଲାଷ୍ଟ ଆଟେମ୍ପ୍ଟରେ ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, କିନ୍ତୁ ବାଇ ଫ୍ୟୁ ମାର୍କସ ଆଇ କୁଡ୍ ନଟ୍ ଗେଟ୍ ଥ୍ରୁ ଇଟ୍। ସୋ ଏଇଥର ପାପା ପୁରା ତ କନଫିଡେଣ୍ଟ ଥିଲେ, ବଟ୍ ବାପା ଇମୋସନାଲି ଟିକେ କାନ୍ଦି ପକେଇଥିଲେ ମୋ ରେଜଲ୍ଟ ଶୁଣି। ବାପା, ମାଆ, ଭାଇ ମୋ ପାଖରେ ଅଛନ୍ତି, ଆମେ ଏବେ ହସ୍ପିଟାଲରେ ଭୁବନେଶ୍ୱରରେ ହିଁ ଅଛୁ। ତ ବାପା କିନ୍ତୁ ଆଜି ମୋ ବାପା ଆଇସିୟୁରେ ଥିଲେ, ଆଜି ୱାର୍ଡକୁ ଆସିଛନ୍ତି। ସୋ ସିଏ ବହୁତ ଖୁସି ଅଛନ୍ତି, ମାନେ ଏଇ ଟାଇମରେ ଆମେ ଯେଉଁ ସିଚୁଏସନରେ ଯାଉଛୁ ବାପାଙ୍କ ଦେହ ଖରାପ ପାଇଁ, ତ ସେଇ ଟାଇମରେ କିଛି ଗୋଟେ ପଜିଟିଭ ରେଜଲ୍ଟ ଆସୁଛି, ତ ପୁରା ଫ୍ୟାମିଲି ବହୁତ ଖୁସି ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।